1991 ମସିହା ଅଗଷ୍ଟ ମାସର କଥା। ଆନ୍ଧ୍ରପ୍ରଦେଶର ସୁନ୍ଦୁରୁ ବୋଲି ଗୋଟିଏ ଗ୍ରାମ ଏବଂ ତାର ସିନେମା ହଲ୍ ନିକଟରେ ଘଟିଥିବା ଗୋଟେ ଘଟଣା ଉପରେ ମୁଁ ଆପଣଙ୍କର ନଜର ଆଣିବା ପାଇଁ ଚାହୁଁଛି। ସିଏ ହେଲା ଯେ ସିନେମା ହଲ୍ ଭିତରେ ବସିଥାନ୍ତି ଅନେକ ଲୋକ ଏବଂ ସିନେମା ଦେଖୁଥାନ୍ତି। ସେହି ସମୟରେ ଗୋଟିଏ ଦଳିତ ବର୍ଗର ଯୁବତୀର ଗୋଡ଼ ଭୁଲ କ୍ରମେ ଜଣେ ରେଡ୍ଡି ସମ୍ପ୍ରଦାୟର ଜଣେ ଯୁବକଙ୍କର ଦେହରେ ବାଜିଗଲା ଏବଂ ତାପରେ ସେମାନେ ଝଗଡ଼ା ଆରମ୍ଭ କଲେ। ଝଗଡ଼ା ସିନେମା ହଲ୍ ଭିତରୁ ବାହାରି ସିନେମା ହଲ୍ ବାହାରକୁ ଆସିଲା ଏବଂ ଏତେ ତୀବ୍ର ଆକାର ନେଲା ଯେ ତାପରେ 7 ଜଣ ଲୋକଙ୍କୁ, ଦଳିତ ଲୋକଙ୍କୁ, ରେଡ୍ଡି ସମ୍ପ୍ରଦାୟର ଲୋକ ତାକୁ ମାରି ଦେଇଥିଲେ ଜୀବନ୍ତ। ଦ୍ୱିତୀୟ ଘଟଣାକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ତାହା ହେଲା 1992 ମସିହା କଥା। ଇଏ ହେଉଛି ବିହାରର କଥା। ବିହାରର ଗୟା ଜିଲ୍ଲା ଅନ୍ତର୍ଗତ ବାରା ଗ୍ରାମରେ ଭୂମିହର ସମ୍ପ୍ରଦାୟର ପାଖାପାଖି 8 ଜଣ ଲୋକଙ୍କୁ ଉଚ୍ଚ ବର୍ଗର ଲୋକମାନେ ଗ୍ରାମରେ ବାନ୍ଧି ଦେଇ, ଖୁଣ୍ଟରେ ବାନ୍ଧି ଦେଇ ଜଣ ଜଣ କରି 8 ଜଣଙ୍କର ତଣ୍ଟି କାଟି ଦେଇଥିଲେ। ପୁଣି ଯିବା ଆମେ ଆଗକୁ 2000 ମସିହାକୁ। 2000 ମସିହାରେ ଠିକ୍ ସେଇଭଳି ଭାବରେ ଆନ୍ଧ୍ରପ୍ରଦେଶର ଆଉ ଗୋଟେ ସ୍ଥାନରେ ରେଡ୍ଡି ସମ୍ପ୍ରଦାୟର ଲୋକମାନେ ସେଇଭଳି ପାଖାପାଖି 8 ଜଣ ଲୋକଙ୍କୁ ହତ୍ୟା କରିଥିଲେ। ଏଇ ଜାତି କୁ ନେଇ ଯୋଉ ଝଗଡ଼ା ବା ଜାତିକୁ ନେଇ ଯୋଉ ବିବାଦ, ତାରି ଉପରେ। ନମସ୍କାର। ଆମ ରାଷ୍ଟ୍ରରେ ଜାତିର ଇତିହାସ ଠାରୁ ଆରମ୍ଭ କରି ଜାତିକୁ ନେଇ ଆମ ଇତିହାସ କେତିକି ରକ୍ତରଞ୍ଜିତ ହୋଇଛି, କେତେ କଳଙ୍କିତ ହୋଇଛି ଏବଂ କେତେ ରକ୍ତ ପ୍ରବାହିତ ହୋଇଛି, ସେ ସମ୍ପର୍କରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚାହୁଁଛି। ଏଇ ଯୋଉ ଜାତିକୁ ନେଇ ଯୋଉ ବିବାଦ ଆରମ୍ଭ ହୋଇଛି, ଏ ଜାତିର ସୃଷ୍ଟି କେବେ ହେଲା ଏବଂ ଯଦି ଆମେ ଜନଗଣନାକୁ ଯିବା ତାହେଲେ ଜାତି ଜନଗଣନା କେବେଠାରୁ ଆରମ୍ଭ ହୋଇଛି? ହଁ ଆଜ୍ଞା, ଆପଣମାନେ ଚନ୍ଦ୍ରଗୁପ୍ତଙ୍କ ନାଁ ଶୁଣିଥିବେ ଏବଂ କୌଟିଲ୍ୟଙ୍କ ନାଁ ଶୁଣିଥିବେ। କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ର, ଯାହାକି ରଚିତ ହୋଇଥିଲା ପାଖାପାଖି 321 ଖ୍ରୀଷ୍ଟପୂର୍ବରୁ 296 ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ଶାସନ କରିଥିଲେ ଏବଂ ସେ ସମୟରେ ଜାତିକୁ ନେଇ ଜନଗଣନାର ଏକ ମୂଳଦୁଆ ପଡ଼ିଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ ହୋଇଥିଲା ବ୍ରିଟିଶ ରାଜତ୍ୱ ସମୟରେ 1800 ଶତାବ୍ଦୀରୁ 1881 ମଧ୍ୟରେ। ଏ ଜାତି ମଧ୍ୟରେ ଜାତିକୁ ନେଇ ଯୋଉ ଜନଗଣନା କରିବାର ଲକ୍ଷ୍ୟ ଥିଲା ବ୍ରିଟିଶ ମାନଙ୍କର, ତାର ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସାମାଜିକ ବା ଅର୍ଥନୈତିକ ଦୃଷ୍ଟିରୁ ସୁପ୍ରତିଷ୍ଠିତ କରିବା ନଥିଲା। ସେ ଥିଲା ଯେ ଲୋକଙ୍କ ଭିତରେ ଜାତି ବିଦ୍ୱେଷ କିଭଳି ଜଳି ରହୁ, କିଭଳି ଲାଗି ରହୁ ଏବଂ ଡିଭାଇଡ୍ ଆଣ୍ଡ ରୁଲ୍ ଯୋଉ କଥା ଅଛି, ଡିଭାଇଡ୍ ଆଣ୍ଡ ରୁଲ୍ କରି ସେମାନେ ସେଥିରୁ କିଭଳି ଫାଇଦା ପାଇବେ ଏବଂ ତାଙ୍କର ଶାସନ କିଭଳି ନିରଙ୍କୁଶ ଭାବରେ ଚାଲିବ, ସେଥିପାଇଁ ସେମାନେ ଇଏ ଗୋଟେ ଷଡ଼ଯନ୍ତ୍ର କରିଥିଲେ, ଇଏ ଗୋଟେ କୁଟିଳ ବ୍ୟୂହ ରଚନା କରିଥିଲେ ଲୋକମାନଙ୍କ ଭିତରେ, ଯାହାକୁ ଆମେମାନେ ବୁଝିପାରିନଥିଲୁ ବା ଆମର ଯୋଉମାନେ ପୂର୍ବଜ ସେମାନେ ବୁଝିପାରୁନଥିଲେ। ପ୍ରଥମେ ପ୍ରଥମେ ଆମ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଯେ କିଏ କୋଉ ଜାତି ବୋଲି ନିଜର ନାଁ ଲେଖେଇବ। କାରଣ କେହି କେହି ଭାବୁଥିଲେ ଯେ ଯଦି ଉଚ୍ଚ କୂଳର ଜାତିର ନାଁ ଦେବୁ ତାହେଲେ ସମାଜରେ ଯୋଉ ବର୍ଣ୍ଣ ବ୍ୟବସ୍ଥା ଅଛି ସେ ଅନୁସାରେ ଆମକୁ ଅଧିକ ସମ୍ମାନ ମିଳିବ। ଆଉ କେହି କେହି ଭାବୁଥିଲେ ଯଦି ନୀଚ କୂଳର ନାଁ ଦିଆଯିବ ତାହେଲେ ହୁଏତ କିଛି ସେଥିରୁ ସୁବିଧା ସୁଯୋଗ ମଧ୍ୟ ମିଳିପାରେ। ତେଣୁ ଏକ ପ୍ରକାର ପ୍ରତିଯୋଗିତା ଭଳି ହୋଇଥିଲା ଏବଂ ସମସ୍ତେ ନିଜ ନିଜ ନାଁ ସେଥିରେ ଲେଖଉଥିଲେ। ପରବର୍ତ୍ତୀ ସମୟରେ 1931 ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଲା ଏବଂ ବ୍ରିଟିଶ ସରକାର ଲୋକମାନଙ୍କର ଜାତି ବିଦ୍ୱେଷକୁ ବଜାଇ ରଖି ସେ ତାଙ୍କର ଯାହା ବେନିଫିଟ୍ ନେବା କଥା, ଯାହା ସୁବିଧା ସୁଯୋଗ ନେବା କଥା, ତାକୁ ସେ ନେଇ ଚାଲୁଥିଲେ। 1881 ପାଖରୁ 1931 ମସିହା ପର୍ଯ୍ୟନ୍ତ ଯୋଉ ସବୁ ଜନଗଣନା ହେଲା ସେଥିରେ ଜାତି, ଧର୍ମ, ବର୍ଣ୍ଣ, ବୟସ, ଲିଙ୍ଗ, ଭାଷା, ବ୍ୟବସାୟ ଏସବୁ ସମ୍ପର୍କରେ ସୂଚନା ସବୁ ଗ୍ରହଣ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଣ୍ଣ ଏବଂ ବୃତ୍ତିକୁ ଟିକେ ପ୍ରାଧାନ୍ୟ ଦିଆଗଲା। ସେଥିରେ ବିଶଦ ଭାବରେ ସବୁ କଥା ଲେଖାଗଲା। ଆପଣମାନେ ଜାଣିଥିବେ ଯେ 2011 ମସିହାରେ ଆମର ଶେଷ ଜନଗଣନା ହୋଇଥିଲା ଏବଂ ତାପରେ ହବା କଥା 10 ବର୍ଷ ପରେ 2021ରେ ହବା କଥା, କିନ୍ତୁ 21ରେ ଯେହେତୁ କୋଭିଡ ଆସିଥିଲା, ମହାମାରୀ କୋଭିଡ ଆସିଥିଲା, ସେଥିପାଇଁ ତାକୁ ବନ୍ଦ କରି ଦିଆଯାଇଥିଲା। ତେଣୁ ବର୍ତ୍ତମାନ ଆଉ ଥରେ ସେଇ ଯୋଉ ବନ୍ଦ ହେଇଥିଲା ସେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଲୋଚନାର ବିଷୟ ହେଲା ଯେ ଏଥର ମଧ୍ୟ ଜାତିକୁ ଏକ ପ୍ରାଧାନ୍ୟ ଦିଆଯିବ ଏବଂ ଜାତି ଭିତ୍ତିରେ ଜନଗଣନା ହବ। ଆପଣମାନେ ଜାଣିଥିବେ ଯେ 2011 ମସିହାରେ ଯୋଉ ଜନଗଣନା ହେଇଥିଲା, ସାମାଜିକ ଅର୍ଥନୈତିକ ସର୍ଭେ ମଧ୍ୟ ହେଇଥିଲା, ତାକୁ ନେଇ ଅନେକ ବିବାଦ ସୃଷ୍ଟି ହେଇଥିଲା। କିନ୍ତୁ ଏବେ ମଧ୍ୟ ଯେଉଁ ଦଳ ବିବାଦ କରୁଥିଲେ, ଯେଉଁ ଦଳ ସେମାନେ ବିରୋଧ କରୁଥିଲେ, ସେଇ ଦଳ ବର୍ତ୍ତମାନ ପୁଣି ସମର୍ଥନ କରୁଛନ୍ତି। ତେଣୁ ପ୍ରାୟତଃ ସବୁ ଦଳ ବର୍ତ୍ତମାନ ଏକାଠି ହେଇଛନ୍ତି। ପ୍ରାୟତଃ ସେମାନଙ୍କର ମତ ସମାନ ରହିଛି ଯେ ଜାତିକୁ ବିଶେଷ ରୂପେ ଏକ ପ୍ରାଧାନ୍ୟ ଦିଆଯାଉ ଏବଂ ସେଇ ଅନୁସାରେ ଜନଗଣନା ହଉ। ଏଥିରେ କ'ଣ ହେବ ନା, ସମସ୍ତେ ଭାବୁଛନ୍ତି ଯେ ଯେହେତୁ ଭାରତବର୍ଷରେ ଓବିସିଙ୍କ ସଂଖ୍ୟା ଅଧିକ, ତେଣୁକି ଓବିସିଙ୍କର ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକ ଅଛନ୍ତି ସେମାନଙ୍କୁ ଯଦି ଜଣାପଡ଼ିବ, ତାହେଲେ ସେମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ଅବସ୍ଥା ସୁଧୁରିବ ଏବଂ ଦେଶ ସେ ଅନୁସାରେ ଆଗକୁ ଯିବ। କିନ୍ତୁ ଆମେ ଏକଥା ଜାଣିଛୁ ଯେ ଜାତି ହେଉଛି ଗୋଟେ ବିଷବୃକ୍ଷ, ଏବଂ ଏ ବିଷବୃକ୍ଷ ଯେତେବେଳେ ମଞ୍ଜିଟି ରୋପଣ କରାଯାଉଛି, ଆନୁଷ୍ଠାନିକ ଭାବରେ ଯେତେବେଳେ ସରକାର ତାକୁ ବୀଜ ବପନ କରୁଛନ୍ତି, ସିଏ ଯେତେବେଳେ ବଡ଼ ହେବ, ବଡ଼ ହେଲା ପରେ ନିଶ୍ଚିତ ଭାବରେ ତାର ଡାଳ, ପତ୍ର, ଫଳ, ଫୁଲ ସବୁ ଆସିବ ଏବଂ ସବୁଥିରେ ସେଇ ବିଷ ହିଁ ଚରିବ, ଏବଂ ପରସ୍ପର ମଧ୍ୟରେ ଯେଉଁ ସଂହତି ଅଛି, ଯେଉଁ ଶାନ୍ତି ଅଛି, ସେ ନିଶ୍ଚିତ ଭାବରେ ବ୍ୟାହତ ହେବ, ଏବଂ ଲୋକଙ୍କ ଭିତରେ ଯେଉଁ ରହିଛି ବିଭିନ୍ନ ପ୍ରକାର ବୈଷମ୍ୟଗତ ଯେଉଁ ହିଂସା ରହିଛି ବା ଈର୍ଷା ରହିଛି ପରସ୍ପର ଉପରେ, ସେ ଜାତିକୁ ନେଇ ଆହୁରି ବହୁଗୁଣିତ ହେବ। ତେଣୁ ଏଇ ଜାତିଆଣ ଭାବ ଆମ ଭିତରେ ଉଗ୍ର ଆଞ୍ଚଳିକତାବାଦ ସୃଷ୍ଟି କରିବ ଏବଂ ଆମ ଭିତରେ ଶତ୍ରୁତା, ବିଦ୍ୱେଷ ହିଁ ସୃଷ୍ଟି କରିବ। ଦେଖନ୍ତୁ, ଗୋଟିଏ ସମୟ ଥିଲା ଯେତେବେଳେ ଜାତି ଗୋଟେ ପ୍ରତିଷ୍ଠାର ମାପଦଣ୍ଡ ଥିଲା, ଅର୍ଥାତ୍ ଉଚ୍ଚ ଜାତିର ଲୋକମାନେ ସେମାନେ ବିଶିଷ୍ଟ, ସେମାନଙ୍କର ବ୍ୟକ୍ତିତ୍ୱ ଭଲ, ଏଭଳି ଭାବରେ ଲୋକ ଗ୍ରହଣ କରୁଥିଲେ, ତାଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଗୁଣବତ୍ତାକୁ ଦେଖାଯାଉଛି, ଜ୍ଞାନକୁ ଦେଖାଯାଉଛି, ଅନ୍ତର୍ନିହିତ ଶକ୍ତିକୁ ଦେଖାଯାଉଛି, ଏବଂ ସେ କିଭଳି କାର୍ଯ୍ୟ କରୁଛନ୍ତି, ତାଙ୍କର ଶିକ୍ଷା କେତେ, ତାଙ୍କର ଗୁଣ କେତେ, ତାକୁ ଦେଖିକରି ଲୋକର ବ୍ୟକ୍ତିତ୍ୱକୁ ମୂଲ୍ୟାୟନ କରାଯାଉଛି। ହାତରେ ସୁନାର ବଳା, 5ଟା ମୁଦି ବା ଲକେଟ ପିନ୍ଧିଥିବା ଲୋକକୁ ଆପଣମାନେ ଆଜି ଆଉ ସମ୍ମାନ ଦେଉନାହାନ୍ତି। ହୁଏତ ସିଏ ଗୋଟେ କୌଣସି ଗୋଷ୍ଠୀର ବା ବ୍ୟବସାୟିକ ଗୋଷ୍ଠୀର ବା ଗୁଣ୍ଡା ବଦମାସ ହେଇଥିବ, ଏଇଭଳି ଭାବରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଯାହାର ଜ୍ଞାନ ଅଛି, ଯେଉଁମାନଙ୍କର ଗୁଣବତ୍ତା ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ସମାଜ ବର୍ତ୍ତମାନ ସମ୍ମାନ ଦେଉଛି। ଆମେ ଯଦି ପଛକୁ ଫେରିଯିବା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ସଂରକ୍ଷଣକୁ ବା ଏଇ ଯେଉଁ ଜାତିଆଣ ଭାବକୁ ମଧ୍ୟ ଉତ୍ସାହିତ କରୁନଥିଲେ। ସେ ମଧ୍ୟ ଏହାକୁ ନାପସନ୍ଦ କରୁଥିଲେ, ଏବଂ ସେ ଜାଣିଥିଲେ ଯେ ଭାରତରେ ଓବିସିଙ୍କ ସଂଖ୍ୟା ଅଧିକ, ଏବଂ ସେଇଥିପାଇଁ ଗଢ଼ିଥିଲେ କାକା କାଲେଲକର କମିଶନ, ଯିଏକି ପାଖାପାଖି 2300ରୁ ଅଧିକ ଓବିସି ବର୍ଗର ଲୋକ ବିଭିନ୍ନ ଜାତିର ଅଛନ୍ତି ବୋଲି ତାକୁ ମୂଲ୍ୟାୟନ କରିକି ରିପୋର୍ଟ ଦାଖଲ କରିଥିଲେ। ଏବଂ ଯେହେତୁ ସେତେବେଳେ ଜଣାଥିଲା ଯେ ସେମାନଙ୍କର ଆର୍ଥିକ ଅବସ୍ଥା ସମାଜର ଉଚ୍ଚ ବର୍ଗର ଲୋକଙ୍କ ଠାରୁ ଆର୍ଥିକ ଅବସ୍ଥା କମ୍ ଅଛି, ସେଥିପାଇଁ ସମ୍ବିଧାନ ଯେଉଁ 340 ଧାରାରେ ଯେଉଁ ନିର୍ଦ୍ଦେଶ ଅଛି ସେମାନଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ପାଇଁ, ସେଥିପ୍ରତି ମଧ୍ୟ ଯଥେଷ୍ଟ ବ୍ୟବସ୍ଥା ବିଭିନ୍ନ ପଞ୍ଚବାର୍ଷିକ ଯୋଜନାରେ, ବିଭିନ୍ନ ଯୋଜନା ମାନଙ୍କରେ କରାଯାଇଛି। ତେଣୁ ସମୟ ଆସିଛି ଏ ବିଷୟରେ ଯେଉଁ ତର୍ଜମା, ଏ ବିଷୟରେ ଯେଉଁ ବିତର୍କକୁ ଆହୁରି ରୁଚିଶୀଳ କରିବା ଦରକାର, ଏବଂ ତାକୁ କୌଣସି ପ୍ରକାର କୌଣସି ଆନତି ନ ନେଇ ସୂକ୍ଷ୍ମ ଭାବରେ ତାକୁ ବିଚାର କରି ଡିସିସନ ନେବାର ଇଏ ସମୟ ଆସିଛି। ତେଣୁକି ଆଗାମୀ ଯେଉଁ ଜନଗଣନା ହେବାକୁ ଯାଉଛି, ସେ ଜନଗଣନା ଭାରତର ପରବର୍ତ୍ତୀ ସମୟର ଏକ ନିର୍ଣ୍ଣାୟକ ଭୂମିକା ନେବ ବୋଲି ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ରାଜନୈତିକ ଦଳ, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ଇଏ ଚିନ୍ତା କରିବା ଦରକାର, ଏବଂ ସେମାନେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା ଦରକାର ଯେ କୋଉ ଭିତ୍ତିରେ ଜନଗଣନା ହେବା ଉଚିତ। ନମସ୍କାର।